କ'ଣ ଆପଣ ଜାଣିଛନ୍ତି କି ଯେତେବେଳେ ଆମେ କୌଣସି ପୂଜା କରିଥାଉ, ଦୁବ ଘାସ କାହିଁକି ପ୍ରଥମେ ଆବଶ୍ୟକ ହୋଇଥାଏ? ଦୁବ ହେଉଛି ଭଗବାନ ଗଣେଶଙ୍କର ଅତି ପ୍ରିୟ, କାରଣ ଯେତେବେଳେ ପ୍ରଭୁ ଗଣେଶ ଅନଳାସୁର ସହିତ ଯୁଦ୍ଧ କଲେ, ତାକୁ ବଧ କରିବା ଅସମ୍ଭବ ହୋଇପଡ଼ିଲା। ସେ ଏକ ସାଧାରଣ ଅସୁର ନଥିଲା, ସ୍ୱୟଂ ଯମରାଜଙ୍କର ପୁତ୍ର ଥିଲା। ସେ ଯେକୌଣସି ଜିନିଷକୁ ଚାହିଁଲେ ବି ଅଗ୍ନି ପରି ଜାଳି ଦେଉଥିଲା। ସେ ତା ଅହଙ୍କାରରେ ସବୁକିଛି ଭସ୍ମ କରିବାକୁ ଲାଗିଲା। ଏହା ଦେଖି ଦେବତାମାନେ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କଲେ। ଦେବତାଙ୍କ କଥାରେ ପ୍ରଭୁ ଗଣେଶ ଅନଳାସୁର ସହ ଯୁଦ୍ଧ ଅନେକ ସମୟ ପର୍ଯ୍ୟନ୍ତ କଲେ, କିନ୍ତୁ ତାର ବଧ ନ ହେବାରୁ ଶେଷରେ ସେହି ଅନଳାସୁରକୁ ପ୍ରଭୁ ଗଣେଶ ଗିଳିଦେଲେ। ଏହାପରେ ତାଙ୍କ ଉଦରରେ ଏକ ତାପମାତ୍ରାରେ ଜଳିବାକୁ ଲାଗିଲା। ଏହା ଦେଖି ଦେବତାମାନେ ବହୁତ ପ୍ରକାର ଉପାୟରେ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ଏଥିରେ ସେ ବିଫଳ ହେଲେ। ମାତା ପାର୍ବତୀ ଗଣେଶଙ୍କର କଷ୍ଟ ଦେଖି ତାଙ୍କୁ ଏକ ଦୁବ ଘାସ ଖାଇବାକୁ ଦେଲେ। ଏହାପରେ ଗଣେଶ ଶାନ୍ତ ହୋଇଯାଇଥିଲେ। ଏଥିରେ ସବୁ ଦେବାଦେବୀ ସମେତ ପ୍ରଭୁ ଗଣେଶ ବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗଣେଶ ମାତାଙ୍କୁ ପଚାରିବାରୁ ମାତା କହିଲେ, ଏହା ସାଧାରଣ ନୁହେଁ, ଏହା ଏକ ବ୍ରାହ୍ମଣୀ କନ୍ୟା, ଯାହାଙ୍କର ନାଁ ଥିଲା ଦୁର୍ବା। ତୁମେ ଯେତେବେଳେ ତପସ୍ୟାରତ ଥିଲ, ସେ ତୁମକୁ ଦେଖି ଏକ ପ୍ରତିମା ବନେଇ ଭକ୍ତି କରିବାକୁ ଲାଗିଲେ। ଥରେ ସେ ତୁମର ଭକ୍ତିରେ ଏକ ସୁମଧୁର ସ୍ୱରରେ ଗୀତ ଗାଉଥିବା ଦେଖି ମୁଁ ତାଙ୍କୁ ଖୁସି ହୋଇ ବର ଦେବାକୁ ପଚାରିଲି, ତୁମର କ'ଣ ଆବଶ୍ୟକ? ସିଏ ତାଙ୍କ ବରରେ ଏକ ଦୁବ ଘାସ ହୋଇ ସର୍ବଦା ତୁମ ପାଖରେ ଲାଗିବାକୁ କହିଲେ। ସେହି ଦିନଠାରୁ ସେ ଦୁବ ଘାସ ରୂପରେ ଥିଲେ। ଏହା ଶୁଣି ଭଗବାନ ଗଣେଶ ଖୁସି ହୋଇ ଦୁବକୁ କହିଲେ, ତୁମେ ସର୍ବଦା ମୋ ଶିରରେ ରହି ପୂଜା ପାଇବ। ଯେହେତୁ ପ୍ରତି ପୂଜାରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ, ତେଣୁ ଦୁବ ଘାସର ମଧ୍ୟ ଆବଶ୍ୟକ ପଡ଼ିଥାଏ।